ମାନିନେବି, ହଁ ଶୁଆ କହୁଛି, ମୁଁ କହିବି ହଁ ଶୁଆ କହୁଛି। ମୂଷା କେମିତି କଥା କହିବେ ଯଦି କିଏ ଜଣେ ବହୁତ ସୁନ୍ଦର କଥା କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳି ନାହିଁ କେବେ ପାଷାଣର ଗାର ଏହି। ଉତ୍ତରେ ଗାଜିବ ଦକ୍ଷିଣେ ସାଜିବ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ କରି ଯେତକ ବଞ୍ଚିବେ କୂଳକୁ ବିହନ ସେହି। ଆଜ୍ଞା ହଁ, ଗତ ଗୁରୁବାରରୁ ଆଜି ଗୁରୁବାର 8 ଦିନ ଧରି ଓଡ଼ିଶା ଗଣମାଧ୍ୟମର ବିଗ୍ ବ୍ରେକିଂ, ମୂଷା ମୁହଁରେ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡରୁ ଆରମ୍ଭ ହୋଇ ଜେଲ୍ ପର୍ଯ୍ୟନ୍ତ କଥା ଗଲାଣି। ହେଲେ କ'ଣ ଏମିତି ଭୁଲ କରିଦେଲେ ଯୋଉଥିପାଇଁ ସେ ବନ୍ଧା ହେବେ? ଆଉ ଯଦି ସିଏ ବନ୍ଧା ହେବେ, ତେବେ ସେ ମୂଷା ଦୁଇଟିର ଭବିଷ୍ୟତ କ'ଣ? ଏ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଅଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ଏଇ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ଛୋଟ କମେଣ୍ଟସ୍ ମୋ ପାଇଁ ବହୁତ ବଡ଼ ମୋଟିଭେସନ୍। ଏଇ କାହାଣୀ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ, ଓଡ଼ିଶାର ବଡ଼ ବଡ଼ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଏଇ ନ୍ୟୁଜ୍ ବାବଦରେ କ'ଣ ରିଏକ୍ସନ୍ ଦେଇଛନ୍ତି ଟିକେ ଦେଖିନେବା। ପ୍ରଥମେ ଦେଖନ୍ତୁ ଓଡ଼ିଶାର ରୋଷ୍ଟର କିଙ୍ଗ ସୋମ ଭାଇ କ'ଣ କହୁଛନ୍ତି। ଆଉ ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି। ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ୍ କଣ୍ଟ୍ରୋଲ ବାଲା ମୂଷା। ଇଏ ଯେତେ ଥର ଖେଞ୍ଚୁଛନ୍ତି, ସେ ସେତେ ଥର କହୁଛି। ଆରେ ଭାଇ, ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି। ସାଙ୍ଗେ ସାଙ୍ଗେ ଲୋକ ବାବା ପ୍ରବଚନ ଚାରିଆଡ଼ୁ ଭାସି ଆସିଲା। କ'ଣ ନା ମାଳିକାରେ ଲେଖା ହେଇଛି ମୂଷା ଆସିବ। ଆଉ ତମେ ଯଦି ଜାଣିଥିଲ ମୂଷା ଆସିବ, ଆଗରୁ କହିଲ ନାହିଁ? କୋଉଠି ଶୋଇଥିଲ? ଖଟ ତଳେ? ନାଇଁ, ଶୀତ ହଉଥିବ, ଖଟ ତଳେ କାହିଁ ଶୋଇବ? ତମେ ଖଟ ଉପରେ ଶୋଇଥିବ ନା। ପୁଣି ଚାଲନ୍ତୁ ଯିବା, ଓଡ଼ିଶାର ସୋସିଆଲ ମିଡିଆର ହିରୋ ସୁର ରାଉତ କ'ଣ କହୁଛନ୍ତି। ମୂଷା କହିବ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ରକ୍ଷା କରେ। ଚୁପ୍! ଆମ ଜଗନ୍ନାଥକୁ ଏତେ ଶସ୍ତା କରନି, ଏଭଳିଆ ଶସ୍ତା କରନି ଆମ ଜଗନ୍ନାଥଙ୍କୁ। ଏବେ ଚାଲନ୍ତୁ ଦେଖିବା ମିଟୁ ମିଥୁନ କ'ଣ କହୁଛନ୍ତି। ମୂଷା କହୁଛି ଆଜି କହିଲେ, କାଲି କହିବେ ସାପ କହିଲା, ପରଦିନ କହିବେ ବେଙ୍ଗ କହିଲା। ତମେ ଯଦି ଆକ୍ଟିଂ କରିବାର ଅଛି, ଭାଇରାଲ ହବାର ଅଛି, ଟୁଙ୍ଗୁରୁ ଭଳ ବି ଭାଇରାଲ ହେଇଥିଲା। ଆଜି ନିଶା ମରଣ ସୁର ରାଉତଠୁ ନେଇକି ଆମର ରାନୀ ପଣ୍ଡା ବି ଭାଇରାଲ ହେଇଛି, ମିଟୁ ମିଥୁନ ମୁଁ ବି ଭାଇରାଲ ହେଇଛି। ଚାଲନ୍ତୁ ପୁଣି ଦେଖିବା ମିଷ୍ଟର ଗଜପତି ଭାଇ କ'ଣ କହୁଛନ୍ତି। ତଳେ ରଖି ମୂଷା, ମୂଷା କଥା ନା ଗେଣ୍ଠା କହିବ? କିଛି ନା କିଛି ନା, ବେକାର କଥା ସେଗୁଡ଼ା। ସେ ଶୁଆ, ସେ ମୂଷା କାହିଁ ତଳେ ରଖିଲେ ସେ କଥା ତମେ ତା ଭିଡ଼ିଓ ଦେଖୁନ ତ, ସେ ଯେତେବେଳେ ଆଙ୍ଗୁଡ଼ି ମାରିବାକୁ ଯାଉଛନ୍ତି, ତାଙ୍କ ମାଉସୀ, ମାଉସୀ କହୁଛନ୍ତି, ସେ ମା ଜଣେ ସେ କହୁଛନ୍ତି, ତା ସୁଇଟରଟା ଝିକି ଦେ। ଆଚ୍ଛା, ସୁଇଟରଟା ନ ଝିକିଲେ ସେ ଆଙ୍ଗୁଡ଼ି ଗଳେଇବ କେମିତି? ମାନେ ମୂଷାର ନାଇଁ, ହୁଏତ ସେ ଏଥିପାଇଁ କହୁଥିବେ କି ତାଙ୍କୁ ଶୀତ ଲାଗୁଛି। ଆଉ ଶୀତ ମାନେ ସେଠି ବରଫ ଛିଡ଼ୁଥିଲା ନା ସେତେବେଳକୁ। ସେ କାଶ୍ମୀର ଯାଇଥିଲେ ନା, ବରଫ ଛିଡ଼ୁଥିଲା। ଆଉ କାହାକୁ ଶୀତ ଲାଗୁଥିଲା? ନମସ୍କାର। ଏବେ ଆରମ୍ଭ କରିବା ରିଏଲ ଷ୍ଟୋରି। କାହାଣୀ ଆରମ୍ଭ ହୁଏ ଗତ ମାଣବସା ଗୁରୁବାର ଦିନ। ପୁରୀ ବଡ଼ଦାଣ୍ଡରେ ଦୁଇଟି ମୂଷାକୁ ଧରି ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଦେଖି କିଛି ମିଡ଼ିଆବାଲା ତାଙ୍କୁ ଘେରି ଯାଆନ୍ତି ଆଉ କିଛି ପ୍ରଶ୍ନ ପଚାରନ୍ତି। ଆଉ ତା ପରର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ଏମିତି ଯେ ଏ ଘଟଣା ଏତେ ଭାଇରାଲ ହେଲାଣି, ଏମିତି ଗୋଟେ ସ୍ତରକୁ ଯାଇ ପହଞ୍ଚିଲାଣି ଯେ ଭୁବନେଶ୍ୱରର କିଛି ପ୍ରକୃତି ପ୍ରେମୀ ଆଉ ସାମାଜିକ ଅନୁଷ୍ଠାନ ଦାବି କରୁଛନ୍ତି ଯେ ସେ ମୂଷା ଏକ ବିରଳ ପ୍ରଜାତିର ମୂଷା, ଯାହାକୁ କି ଘରେ ରଖି ପୋଷା ମନେଇ ରଖିବା ଆଇନତଃ ଅପରାଧ। ତେଣୁ ଏଇ ମୂଷାର ସୁରକ୍ଷା ପାଇଁ ତାଙ୍କୁ ନନ୍ଦନକାନନକୁ ହସ୍ତାନ୍ତର କରିଦେବା ଆବଶ୍ୟକ। ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି, ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧି ପରା, ସୁଟର ପିନ୍ଧୁଛୁ ତ? ହଁ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। କିନ୍ତୁ ବାସ୍ତବ କଥା ହେଉଛି, ସେ ମୂଷା କଥା କହୁଛନ୍ତି କି ନାହିଁ, ଜଗନ୍ନାଥ ବଳଭଦ୍ର ଉଚ୍ଚାରଣ କରୁଛନ୍ତି କି ନାହିଁ, ତାହା ତଦନ୍ତ ସାପେକ୍ଷ। ତାକୁ କେହି ଠିକ୍ସେ ଜାଣିନାହାନ୍ତି। ଆଉ ସେଇ ଯୁବତୀ ଭାଇରାଲ ହେବା ପାଇଁ ଏପରି କରିଛନ୍ତି, ତା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ବନ୍ଧୁ, ସେଇ ଭିଡ଼ିଓରେ ଗୋଟେ ଜିନିଷ ସ୍ପଷ୍ଟ ଜାଣି ହେଉଛି, ଗୋଟେ ମଣିଷ ଆଉ ପଶୁ ମଧ୍ୟରେ ଥିବା ଅନାବିଳ ଭଲ ପାଇବା, ଅନାବିଳ ସ୍ନେହ, ଅନାବିଳ ପ୍ରେମ। ତେଣୁ ଆମେ ଏମିତି କିଛି କରିବାନି ଯେମିତିକି ପରସ୍ପର ଠାରୁ ସେମାନଙ୍କୁ ଦୂରେଇ ଯିବା ପାଇଁ ପଡ଼ିବ। କାହିଁକି ନା ଆମେ ସମସ୍ତେ ଯୋଡ଼ିବା ପାଇଁ ଆଗକୁ ଆଗେଇବା ଦରକାର। ଯଦି କାହାଠାରୁ କାହାକୁ ଆଜି ଆମେ ଅଲଗା କରୁଛେ, ତେବେ ଭଗବାନ ଦିନେ ନା ଦିନେ ଆମକୁ ମଧ୍ୟ କାହାଠୁ ଅଲଗା କରିଦେବେ। ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କ ସରାଉଣ୍ଡିଂରେ କେହି ବି କିଛି କାରଣ ପାଇଁ ଡିପ୍ରେସନରେ ଥାନ୍ତି, ତେବେ ନିଶ୍ଚୟ ଆପଣ ତାଙ୍କୁ ସମୟ ଦିଅନ୍ତୁ, କାଉନସିଲିଂ କରନ୍ତୁ ଆଉ ତାଙ୍କୁ ବୁଝାନ୍ତୁ, ଜିନ୍ଦଗି ନା ମିଲେ ଦୁବାରା।